ବଲିଉଡ଼ର ବୁଲେଟ୍ ରାଜା କାର୍ତ୍ତିକ ଆର୍ୟନ୍ ବଲିଉଡ଼ର ଜଣାଶୁଣା ଅଭିନେତା କାର୍ତ୍ତିକ ଆର୍ୟନ୍ଙ୍କୁ ମୁମ୍ବାଇର ଅନ୍ଧେରୀଠାରେ ଦେଖିବାକୁ ମିଳିଥିଲା। ସେ ଏକ ହ୍ୱାଇଟ୍ ଟି ସର୍ଟ, ଗ୍ରୀନ୍ ପ୍ୟାଣ୍ଟ ଓ ହ୍ୱାଇଟ୍ ସୁଜ୍ରେ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ସେ ନିଜର ଗ୍ରେ କଲର୍ ବୁଲେଟ୍ରେ କେଉଁଆଡ଼େ ଯିବାବେଳେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। କାର୍ତ୍ତିକ ନିଜର ଇଞ୍ଜିନିୟରିଂ ପଢ଼ିବା ବେଳେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। ସେ ଫେସବୁକ୍ରୁ ଏକ କାଷ୍ଟ ପାଇଁ ସୁଯୋଗ ପାଇଥିଲେ। ପରେ 2011ର ପ୍ୟାର୍ କା ପଞ୍ଚନାମାରେ ନିଜର ଡେବ୍ୟୁ କରି ଅଭିନୟ ଦୁନିଆରେ ଚମତ୍କାରିତା ଦେଖାଇଥିଲେ। ତାଙ୍କର ଏହି ଫିଲ୍ମରେ ଥିବା ଗର୍ଲଫ୍ରେଣ୍ଡଙ୍କୁ ନେଇ ଏକ ଡାଇଲଗ୍ ପାଇଁ ଦର୍ଶକ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏହାପରେ ବଲିଉଡ଼ରେ ତାଙ୍କ ଅଭିନୟକୁ ବେଶ୍ ମାଇଲେଜ୍ ମିଳିଥିଲା ଓ ସେ ବହୁ ପପୁଲାରିଟି ପାଇଥିଲେ। ପରେ 2013ର ଆକାଶବାଣୀ, 2014ର କାଞ୍ଚି ଦ ଅନବ୍ରେକେବୁଲ ଓ 2015ରେ ପ୍ୟାର୍ କା ପଞ୍ଚନାମା 2ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାସହ ସେ 2015ର ପ୍ୟାର୍ କା ପଞ୍ଚନାମା 2ରେ ବେଷ୍ଟ ଆକ୍ଟର ଇନ୍ କମିକ୍ ରୋଲ୍ ଭାବେ ଷ୍ଟାର୍ଡଷ୍ଟ ଆୱାର୍ଡ ଜିତିଛନ୍ତି। ପରେ 2017ର ଗେଷ୍ଟ ଇନ୍ ଲଣ୍ଡନ, 2018ର ସୋନୁ କି ଟିଟୁ କି ସ୍ୱିଟି ଓ ସିଲବର୍ଟ ଓ 2019ର ରୋମାଣ୍ଟିକ କମେଡ଼ିଜ୍ ଲୁକା ଛୁପି ଓ ପତି ପତ୍ନୀ ଔର ବୋରେ ଅଭିନୟ କରିଛନ୍ତି। ପରେ 2020ର ଲଭ୍ ଆଜକଲ୍ 2ରେ ସାରା ଅଲି ଖାନ୍ଙ୍କ ସହ ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପରେ ସେହି ବର୍ଷ ଅମ୍ମି କେ ବଙ୍ଗଲାରେ ନଜର ଆସିଥିଲେ ଏବଂ ଏହାପରେ ସେ ଆକ୍ଟ୍ରେସ୍ ସାରା ଅଲିଙ୍କ ସହ ବହୁଥର ଏକାଠି ନଜର ଆସିଥିଲେ ଏବଂ ଏହାକୁ ନେଇ ଉଭୟ ରିଲେସନ୍ରେ ଥିବା ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। କାର୍ତ୍ତିକ 2016ରେ ବିଗ୍ ଷ୍ଟାର ଏଣ୍ଟରଟେନମେଣ୍ଟ ଆୱାର୍ଡ ଜିତିଥିଲେ। ପରେ 2018ରେ ପେଟା ଇଣ୍ଡିଆ ତରଫରୁ ହଟେଷ୍ଟ ଭେଜିଟେରିଆନ୍ ସେଲିବ୍ରିଟି ଭାବେ ସ୍ଥାନ ପାଇଥିଲେ। 2019ରେ ନିକ୍ କିଡ୍ସ ଚଏସ୍ ଆୱାର୍ଡ ତରଫରୁ ଡାଇନାମିକ୍ ପରଫର୍ମର ଆୱାର୍ଡ ଜିତିଛନ୍ତି ଓ 2019-2020ରେ ଲଗାତାର ବେଷ୍ଟ ଆକ୍ଟର ଭାବେ ଜି ସିନେ ଆୱାର୍ଡ ଜିତିଛନ୍ତି। ବଡ଼ ପରଦାରେ ଅଭିନୟ ସହ ସେ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନିଜର ଚମତ୍କାରିତା ଦେଖାଇ ଲୋକପ୍ରିୟ ହୋଇଛନ୍ତି। ତାଙ୍କର ମୁସ୍କୁରାଏଗା ଇଣ୍ଡିଆ, ନଚୁଙ୍ଗା ଏସେ ଭଳି ଗୀତ ଆଜି ବି ୟୁଟ୍ୟୁବ୍ରେ ବେଶ୍ ଲାଇକ୍ ଓ ଭ୍ୟୁଜ୍ ପାଇଚାଲିଛି। ନିକଟରେ ତାଙ୍କର ଧମାକା, ଭୁଲଭୁଲେୟା 2 ଓ ଫ୍ରେଡି ନାମକ ହିନ୍ଦୀ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାହା ଦେଖିବା ବାକି। ତାଙ୍କର ଆଗାମୀ ଫିଲ୍ମ ଓ ଭବିଷ୍ୟତ ପାଇଁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍।